ଦେବଦେବ ମହାଦେବଙ୍କର ପ୍ରିୟ ଜିନିଷ ହେଉଛି ତ୍ରିଶାଖା ବେଲପତ୍ର। ଏହା ବିନା ଭଗବାନ ଶିବଙ୍କ ଉପାସନା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବଙ୍କଠାରେ ବେଲପତ୍ର ଚଢ଼ାଇବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଓ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶିବ ପୁରାଣରେ ବେଲପତ୍ରର ମହତ୍ତ୍ୱ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ହେଲେ ଜାଣିଛନ୍ତି, ଦେବଦେବ ମହାଦେବଙ୍କୁ ବେଲପତ୍ର ଅର୍ପଣ କଲାବେଳେ କିଛି ନିୟମ ରହିଛି। ଏହି ନିୟମ ମାନି ଭୋଲା ବାବାଙ୍କୁ ବେଲପତ୍ର ଅର୍ପଣ କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେ ନିୟମ ବିଷୟରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ମହାଦେବଙ୍କୁ ଅର୍ପଣ କରୁଥିବା ବେଲପତ୍ରରେ ଯେପରି କୌଣସି ଛିଦ୍ର ନଥିବ। ଏହା ସହ ବେଲପତ୍ରର କୌଣସି ଶାଖାର ପତ୍ର ଚିରି ନଥିବ। ନମ୍ବର 2, ଯଦି ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରୁଛନ୍ତି ତାହେଲେ 5ଟି, 11, 21, 51 ନହେଲେ 101ଟି ଅର୍ପଣ କରନ୍ତୁ। ମହାଦେବ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେବେ। ନମ୍ବର 3, ଭୁଲରେ ସୋମବାର ଦିନ ବେଲପତ୍ର ଛିଡ଼ାନ୍ତୁ ନାହିଁ। ତା ପୂର୍ବ ଦିନ ବେଲପତ୍ର ତୋଳି ରଖନ୍ତୁ। ସୋମବାର ଦିନ ତୋଳି ରଖିଥିବା ବେଲପତ୍ରକୁ ମହାଦେବଙ୍କ ନିକଟରେ ଅର୍ପଣ କରନ୍ତୁ।